ପ୍ରକୃତିର ସୁନ୍ଦର ଅବଦାନ ଦେଓମାଳି। ଓଡ଼ିଶାର ଉଚ୍ଚତମ ଗିରିଶୃଙ୍ଗ ମନୋରମ ଦୃଶ୍ୟ ସାଙ୍ଗକୁ ପାହାଡ଼ ଜଙ୍ଗଲ ଆଉ ଝରଣା ପର୍ଯ୍ୟଟକଙ୍କୁ ଚୁମ୍ବକ ଭଳି ଟାଣି ଆଣେ ଏଠାକୁ। କୋରାପୁଟ ଜିଲ୍ଲା ସଦର ମହକୁମାଠାରୁ କୁନ୍ଦୁଲି ହାଟପଦା ଦେଇ ଗଲେ ପଡ଼ିଥାଏ ଦେଓମାଳି। କୋରାପୁଟଠୁ 35 କିଲୋମିଟର ଦୂର 1672 ମିଟର ଉଚ୍ଚତା ବିଶିଷ୍ଟ ଏହି ସର୍ବୋଚ୍ଚ ଶିଖର ବର୍ଷକ 12 ମାସ ଆକର୍ଷଣର କେନ୍ଦ୍ରବିନ୍ଦୁ ଥାଏ। ବିଶେଷକରି ଶୀତଦିନେ ଏଠାରେ ଅଧିକ ଗହଳି ଜମେ। ସବୁଜ ଘଞ୍ଚ ଜଙ୍ଗଲ, ଶିଖରକୁ ଧଳା ବାଦଲ ଛୁଆଁ ଦୃଶ୍ୟରୁ କାହାରି ବି ଆଖି ଫେରିବନି। ଚଳିତ ବର୍ଷ ଏଠାକୁ ବଣଭୋଜି ପାଇଁ ଜମିଛି ପର୍ଯ୍ୟଟକଙ୍କ ଭିଡ଼। ଟେଣ୍ଟ ବାନ୍ଧି ଶୀତ ସହ ଅପୂର୍ବ ସୌନ୍ଦର୍ଯ୍ୟର ମଜା ଉଠାଉଛନ୍ତି। ନିଜ ସାଙ୍ଗସାଥି ପରିବାର ସହ କିଏ ସେଲ୍ଫି ନେବାରେ ବ୍ୟସ୍ତ ତ କିଏ ନେଉଛି ଗ୍ରୁପ୍ ଫଟୋ। ସରକାରଙ୍କ ତରଫରୁ କିଛି ତାଙ୍କର ଭିତ୍ତିଭୂମି ପ୍ରସ୍ତର କରନ୍ତେ, ଯେମିତିକି ସିକ୍ୟୁରିଟି ସିଷ୍ଟମ୍ କରନ୍ତେ କି ୟୁରିନାଲର ସିଷ୍ଟମ୍ କରନ୍ତେ, ଯେମିତିକି ଏପଟେ ଅତ୍ୟଧିକ ପର୍ଯ୍ୟଟକ ଭିତରୁ କି ଆମର ଓଡ଼ିଶା ବାହାରୁ ଅଧିକ ଆସନ୍ତେ। କିନ୍ତୁ ବର୍ତ୍ତମାନ ସେହି ସୁବିଧା ସରକାରଙ୍କ ଦ୍ୱାରା ଏଠି ଦିଆଯାଇ ନାହିଁ। ଏଠି ଓଡ଼ିଶା ଲୋକ ଅପେକ୍ଷା ଆନ୍ଧ୍ରରୁ ବହୁତ ଲୋକ ଆସୁଛନ୍ତି। ଓଡ଼ିଶା ଲୋକ ଓଡ଼ିଶା ପର୍ଯ୍ୟଟନ ତରଫରୁ ଏଠି ଲୋକଙ୍କୁ ସେପରି କିଛି ଲୋକମାନଙ୍କୁ ସୁବିଧା ଦିଆଯାଇପାରୁନାହିଁ, ଯେଉଁଥିପାଇଁ କି ଓଡ଼ିଶାରୁ ଲୋକ ଆସିପାରୁନାହାନ୍ତି, ଜାଗାକୁ ବି ଜାଣିପାରୁନାହାନ୍ତି। ଆଟଲିଷ୍ଟ ସ୍ଥାୟୀ କିମ୍ବା ଅସ୍ଥାୟୀ ଭାବରେ କିଛି ରହିବା ବ୍ୟବସ୍ଥା କରାଯାଉ, ପାଣିର ବ୍ୟବସ୍ଥା ହେଉ ଆଉ ୟୁରିନାଲର ବ୍ୟବସ୍ଥା କରାଯାଉ। କୋରାପୁଟ ସୀମାବର୍ତ୍ତୀ ଅଞ୍ଚଳରେ ଦେଓମାଳି, ତେଣୁ ଏଠାରେ ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ହେଲେ ଲୋକଙ୍କୁ ଆକର୍ଷଣ କରୁଥିବା ଏହି ପର୍ଯ୍ୟଟନ ସ୍ଥଳୀ ପ୍ରତି ନାହିଁ ରାଜ୍ୟ ସରକାରଙ୍କ ଆନ୍ତରିକତା। ଏଠାରେ ଲୋକଙ୍କ ପାଇଁ ନା ଅଛି ପିଇବା ପାଣିର ବ୍ୟବସ୍ଥା ନା ଶୌଚାଳୟ, ଆଶ୍ରୟସ୍ଥଳୀର ବି ସୁବିଧା ନାହିଁ, ଯାହାକୁ ନେଇ ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ। ଆମେ ୟୁଟ୍ୟୁବରେ ଏମିତି ଦେଖୁଥିଲୁ ନାଇଁ କି ଦେଓମାଳିଟା ଏଇ ଟାଇପ୍ର ସେଇଟାର, ମାନେ ଯେତିକି ବି ଏକ୍ସପେକ୍ଟ କରିନଥିଲୁ ତାଠୁ ବହୁତ ବହୁତ କିଛି ଏଠି ଅଛି। ମାନେ ପୁରା ଦ ସେକେଣ୍ଡ ହେଭେନ୍, ଯେଉଁ କହନ୍ତି ଏଇଟାକୁ ସେକେଣ୍ଡ ହେଭେନ୍ଠୁ ବି ବଳକା ଅଛି। ପୁରା ଚାରିଆଡ଼େ ପୁରା ଫଗ୍ ହିଁ ଫଗ୍, ବହୁତ ଏନ୍ଜୟ କରୁଛୁ। ଦେଓମାଳି ଗୋଟେ ବହୁତ ବେଷ୍ଟ ଜାଗା, ଆଉ ଏଠି ଆସିକିରି ଫିଲ୍ କରୁଛି, ବହୁତ ହି ଭଲ ଲାଗୁଛି ଆଉ ବହୁତ ହି ଏନ୍ଜୟ କରୁଛୁ। ସାଙ୍ଗମାନେ ଆମେ 3 ଡେର ଟୁର୍ରେ ଆସିଥିଲୁ, ଆଜି ଆମ ଟ୍ରେନ୍ ଅଛି, ଯିବାକୁ ବି ଇଚ୍ଛା ନାହିଁ, ବାକି ଯିବାକୁ ପଡ଼ୁଛି, ବାକି ବହୁତ ହି ଏନ୍ଜୟ କଲୁ। ଆଉ ବାକି ଏଠି ଟିକେ ପାଣି ଆଉ କିଛି ମାନେ କିଛି ବ୍ୟବସ୍ଥା ହେଲେ ଟିକେ ଭଲ ହୁଅନ୍ତା ଗଭର୍ଣ୍ଣମେଣ୍ଟ ତରଫରୁ। ବ୍ୟସ୍ତ ସହରୀ ଜୀବନରୁ କ୍ଲାନ୍ତି ଦୂର ପାଇଁ ଫୁର୍ସତ ବିତାଇବାର ଏ ହେଉଛି ପ୍ରକୃତ ସ୍ଥାନ। ଯଦି ଏହି ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ରାଜ୍ୟ ସରକାର ଧ୍ୟାନ ଦିଅନ୍ତେ, ତେବେ ରାଜ୍ୟ କାହିଁକି ଦେଶର ପର୍ଯ୍ୟଟନ ମାନଚିତ୍ରରେ ଏକ ପ୍ରମୁଖ ସ୍ଥାନ ହୋଇପାରନ୍ତା ଦେଓମାଳି। କୋରାପୁଟ ଦେଓମାଳିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କ୍ରିଷ୍ଣା ଶତପଥୀଙ୍କ ସହ ମନୋଜ ଦାସ ଓ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।